ଆଜିର ମୁଣ୍ଡବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣେ। ଆଜିର ମୁଣ୍ଡବାଣୀ ହେଲା ଜୀବନ ଏକ ଅସମାପ୍ତ ଯାତ୍ରା। ଜୀବନର କୌଣସି ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥାନ ନାହିଁ, ବରଂ ପ୍ରତିଟି ମୁହୂର୍ତ୍ତରେ ଏହା ନୂଆ ଅନୁଭୂତି ଓ ଶିକ୍ଷା ଦେଇ ଚାଲିଥାଏ। ଜୀବନ କେବେ ସ୍ଥିର ରହେ ନାହିଁ। ଦୁଃଖ ପରେ ସୁଖ ଏବଂ ଅନ୍ଧକାର ପରେ ଆଲୋକ ପରି ଏହା ସର୍ବଦା ଗତିଶୀଳ। ଜୀବନର ଏହି ଲମ୍ବା ରାସ୍ତାରେ ଆମେ ଅନେକ ସମୟରେ ହାରିଯାଉ, କିନ୍ତୁ ହାରିବା ମାନେ ଜୀବନ ଶେଷ ହୋଇଯିବା ନୁହେଁ। ସର୍ବଦା ମନେ ରଖନ୍ତୁ, ଅନ୍ଧାର ଯେତେ ଅଧିକ ହେଲେ ମଧ୍ୟ ସକାଳ ନିଶ୍ଚୟ ଆସେ। ଜୀବନର ପ୍ରତିଟି ଯନ୍ତ୍ରଣା ଏକ ଶିକ୍ଷା ଦିଏ ଏବଂ ପ୍ରତିଟି ଶିକ୍ଷା ଶିଖିବାକୁ ପରିବର୍ତ୍ତନ କରେ। ଆପଣଙ୍କ ସଂଘର୍ଷ କେବଳ ଆପଣଙ୍କୁ ଜଣେ ଦୁନିଆ କେବଳ ତୁମର ସଫଳତା ଦେଖିବାକୁ ଅପେକ୍ଷା କରିଥାଏ। ତେଣୁ ନିଜ ଲକ୍ଷ୍ୟ ପଥରୁ କେବେ ମଧ୍ୟ ପଛକୁ ଫେରନ୍ତୁ ନାହିଁ। ନିଜକୁ ଏତେ ମଜବୁତ କରନ୍ତୁ ଯେ କୌଣସି ପରିସ୍ଥିତି ଆପଣଙ୍କୁ ଭାଙ୍ଗି ପାରିବ ନାହିଁ। ଆପଣଙ୍କର ଆଜିର ପରିଶ୍ରମ ହିଁ ଆପଣଙ୍କର କାଲିର ପରିଚୟ ହେବ। ତେଣୁ କର୍ମ କରିଚାଲନ୍ତୁ, ସବୁ ସମ୍ଭବ ହେବ। ଏଇଟା ଥିଲା ଆଜିର ଅମୃତବାଣୀ। ଏହି ଅମୃତବାଣୀଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ। ଆଉ ଯଦି ଭଲ ଲାଗିଲେ କମେଣ୍ଟରେ ଜୟ ଗୁରୁ।